Good evening everyone. ଆଜି ଏଇ ମୋଟିଭେସନାଲ୍ ଥଟ୍ସରୁ ଆମେ ଆମର କ୍ଲାସ୍ଟି ଷ୍ଟାର୍ଟ କରିବା। ଏହା ହେଉଛି, ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେହି ସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ମାନେ ଯଦି ଆମେ ଯଦି ଉପରକୁ ଉଠିବା ପାଇଁ ଚାହିଁବା, ଆମେ ସକ୍ସେସ୍ ପଥରେ ଯିବା ପାଇଁ ଚାହିଁବା, ତାହେଲେ ଆମେ ଯେଉଁ ଜିନିଷ ଆମକୁ ପଛକୁ ଟାଣି ନେଉଛି, ଯେଉଁ ଜିନିଷ ଭାବି, ଯେଉଁ ଜିନିଷ ପଛ କଥା କି କୌଣସି ବି ଯେଉଁଟା ବି ଆମର ୱିକନେସ୍ ଅଛି, ତାକୁ ଭାବି ଯଦି ଆମେ ଯଦି ତଳକୁ ଖସି ଯାଉଛୁ, ତାହେଲେ ଆମକୁ ସେଇ ଜିନିଷକୁ ଛାଡ଼ିବାକୁ ପଡ଼ିବ। ଯେପରିକି ପ୍ରାୟ ସମସ୍ତଙ୍କ ପାଖରେ ଏହି ଖରାପ ଆଦତଟି ଥାଏ କି ଆମେ ଅନ୍ୟ ସହିତ ଆମକୁ ନିଜକୁ କମ୍ପେୟାର କରିଥାଉ। ଆମେ ଭାବିଥାଉ କି ସେ କେତେ ଭଲ ସିଚୁଏସନ୍ରେ ଅଛି, ତା'ର ଫାଇନାନ୍ସିଆଲ୍ କଣ୍ଡିସନ୍ କେତେ ଭଲ ଅଛି, ତା ପାଖରେ କେତେ ସବୁ ଫ୍ୟାସିଲିଟିସ୍ ଅଛି, ବଟ୍ ଆମ ପାଖରେ ସେଇଟା ନାହିଁ। ଏଇ ଜିନିଷ ଭାବି ଭାବି ଆମେ ଆମର ଟାଇମ୍ ୱେଷ୍ଟ କରିଦେଉ, ପଢ଼ିବା ପାଇଁ ମନ ଲଗେଇ ନଥାଉ। ଏଇଟା ଗୋଟେ କମନ୍ ଏକ୍ଜାମ୍ପଲ୍, ସମସ୍ତଙ୍କ, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଥାଏ। ଆମେ କେବେ କାହାକୁ ନିଜ ସହିତ କମ୍ପେୟାର କରିବା ନାହିଁ। ଭଗବାନ ଆମକୁ ଯେଉଁ ପରିସ୍ଥିତିରେ ଦେଇଛନ୍ତି, ଯେଉଁ ସିଚୁଏସନ୍ରେ ଦେଇଛନ୍ତି, ସେହି ସିଚୁଏସନ୍ରେ ଆମେ ଖୁସି ହୋଇ ନିଜର ଷ୍ଟ୍ରଗଲ୍କୁ ଜାରି ରଖିବା, ନିଶ୍ଚିତ ସକ୍ସେସ୍ ମିଳିବ। ଏହି ଥଟ୍ସରୁ ଆମର କ୍ଲାସ୍ଟି ଆଜି ଷ୍ଟାର୍ଟ କରିବା ଆମେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଓଡ଼ିଆ ଗ୍ରାମାରର ସବୁକିଛି କ୍ୱେଶ୍ଚନ୍ ଧୀରେ ଧୀରେ ଆଣିବି। ସବୁ ଟପିକ୍ ମୁଁ କଭର୍ କରିବା ପାଇଁ ଚେଷ୍ଟା କରୁଛି, ବଟ୍ ଏକା ସାଙ୍ଗରେ ତ ସବୁ ହେବ ନାହିଁ। ଧୀରେ ଧୀରେ ମୁଁ ଏସବୁ କଭର୍ କରିବି, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ସବୁ କରିବି। ଆଜି ଆମେ କରିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବା ସ୍ୱରର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ସେହିପରି ବ୍ୟଞ୍ଜନ ବର୍ଣ୍ଣର ତିନି ଚତୁର୍ଥ, ମାନେ ର, ଳ, ବ ବର୍ଗର ତିନି ବର୍ଣ୍ଣ। ଆମେ ଏକ୍ଜାମ୍ପଲ୍ ନେଇକି ବୁଝିପାରିବା। ଦିକ୍, ଦିକ୍ ଯୋଗ ଅମ୍ବର। ଦିକ୍ ସହିତ ଆମ୍ବର ମିଶିଲେ ଦିଗମ୍ବର ହୋଇଯାଏ। ଦିକ୍ ସହିତ ଅମ୍ବର ମିଶିଲେ ଦିଗମ୍ବର ହୋଇଯାଏ। ଦିକ୍ ମାନେ କ ଗୋଟେ ବ୍ୟଞ୍ଜନ ସନ୍ଧି, ଆ ଗୋଟେ ସ୍ୱର ସନ୍ଧି। ବ୍ୟଞ୍ଜନ ଓ ସ୍ୱର ସନ୍ଧି ମିଶିକି ବ୍ୟଞ୍ଜନ ସନ୍ଧି କରିଥାନ୍ତି, ଦିଗମ୍ବର। ସେହିପରି ତ କିମ୍ବା ଦ ସହିତ ଚ କିମ୍ବା ଛ ମିଶିଲେ ଚ ହୋଇଥାଏ। ତ କିମ୍ବା ଦ ସହିତ ଚ, ଛ ମିଶିଲେ ଚ ହୋଇଥାଏ। ଉତ୍, ଉତ୍ ମାନେ ତ ଆସୁଛି ଯୁକ୍ତ ଚାରଣ। ଉତ୍ ସହିତ ଚାରଣ ମିଶିଲେ ଉଚ୍ଚାରଣ ହୋଇଥାଏ। ଉତ୍ ସହିତ ଛେଦ ମିଶିଲେ ଉଚ୍ଛେଦ ହୋଇଥାଏ। ଏଠି ତ ଆଉ ଚ ମିଶିକି ଚ ଚ ଚ ହେଉଛି। ଏଠି ତ ଆଉ ଛ, ଛ ମିଶିକି ଉଚ୍ଛେଦ ହେଉଛି। ସେହିପରି ତ କିମ୍ବା ଦ ସହିତ ଜ କିମ୍ବା ଝ ମିଶିଲେ ଜ ହୋଇଥାଏ। ଯେପରି ମହତ୍, ମହତ୍ ସହିତ ଝଙ୍କାର ମିଶିଲେ, ତ ଆଉ ଝ ମିଶିକି ଜ ହେଇଥିବା, ମହତ୍ ଝଙ୍କାର। ସେହିପରି ସତ୍ ସହିତ ଜନ ମିଶିଲେ ସଜ୍ଜନ। ସେହିପରି ଜଗତ ସହିତ ନାଥ ମିଶି ଜଗନ୍ନାଥ ହୋଇଥାଏ। ତ ଆଉ ନ ମିଶିକି ନନ ହୋଇଥାଏ। ସେହିପରି ଚିତ୍ସୟମୟ, ଚିନ୍ମୟ। ତ ଆଉ ମ ମିଶିକି ନମନ୍ମ, ଚିନ୍ମୟ। ସେହିପରି ମ ସହିତ ବର୍ଗ୍ୟ ବର୍ଣ୍ଣ, ପଞ୍ଚମ ବର୍ଗର ପଞ୍ଚମ ବର୍ଣ୍ଣ। ସେହିପରି ସମ୍ ସହିତ କର, ଶଙ୍କର। ମ ଆଉ କ ମିଶିକି କଙ୍କ ହେଉଛି। ସମ୍ ସହିତ କର, ଶଙ୍କର। ସମ୍ ସହିତ ଗୀତ, ସଙ୍ଗୀତ। ସମ୍ ସହିତ ଗୀତ, ସଙ୍ଗୀତ। ୱକଙ୍କ, ୱଗଙ୍ଗ, ଏହିସବୁ ଦେଖିବାର ଅଛି ଆମକୁ, କେଉଁଠାରେ କେଉଁଟା ରହିବ। ମରେ ହଲନ, ମ ସହିତ ଅବର୍ଗ୍ୟ ଅନୁସ୍ୱାର ମିଶିଲେ କ'ଣ ହୋଇଥାଏ? ସମ୍, ସମ୍ରେ ମରେ ହଲନ ଅଛି। ସମ୍ ସହିତ ଶୟ ମିଶିଲା ସଂଶୟ। ସମ୍ ସହିତ ଶୟ ମିଶିଲା ସଂଶୟ। ସେହିପରି ସମ୍ ସହିତ ନିକଟ, ସନ୍ନିକଟ। ମ ସହିତ ନ ମିଶିଲେ ନନ ହୋଇଥାଏ। ସମ୍ ସହିତ ନିକଟ, ସନ୍ନିକଟ। ଯେତେବେଳେ ବିସର୍ଗ ସହିତ ଜ, ର, ୱ କିମ୍ବା ହର ବ୍ୟବହାର ଆସିଥାଏ, ମିଶିଥାଏ, ତାହେଲେ ଓ ହେଇଥାଏ। ଯେପରି ତପଃ ଯୁକ୍ତ ଧନ, ତପୋଧନ। ମନଃ ଯୁକ୍ତ ଯୋଗ, ମନୋଯୋଗ। ଅନ୍ତଃ ଯୁକ୍ତ ଗତ, ଅନ୍ତର୍ଗତ। ପୁନଃ ଯୁକ୍ତ ଉକ୍ତି, ପୁନରୁକ୍ତି। ପୁନଃ ଯୁକ୍ତ ଉକ୍ତି, ପୁନରୁକ୍ତି। ପୁନଃ ଏଠାରେ ବିସର୍ଗ ଆଉ ଏଠାରେ ଉକ୍ତି ମିଶିକି ପୁନରୁକ୍ତି ହେଉଛି। ନିହି ଯୁକ୍ତ ଜନ, ନିର୍ଜନ। ମୁହୁ ଯୁକ୍ତ ମୁହୁ, ମୁହୁର୍ମୁହୁ। ନିହି ଯୁକ୍ତ ରସ ନିରସ, ଧନୁଃ ଯୁକ୍ତ ରାଶି ଧନୁରାଶି, ଜ୍ୟୋତିଃ ଯୁକ୍ତ ରାଶି ଜ୍ୟୋତିରାଶି, ଅତଃ ଯୁକ୍ତ ଏବ ଅତଏବ। ଏହିସବୁ ବିସର୍ଗ ସନ୍ଧି ସୃଷ୍ଟି କରିଥାଏ, ଏମିତି ହୋଇଥାଏ। ଯେତେବେଳେ ବିସର୍ଗ ସହିତ ଜ, ର, ୱ କିମ୍ବା ହ ର ବ୍ୟବହାର ଆସିଥାଏ, ମିଶିଥାଏ, ତାହେଲେ ଓ ହେଇଥାଏ। ଯେଉଁ ଯେପରି ତପଃ ଯୁକ୍ତ ଧନ ତପୋଧନ, ମନଃ ଯୁକ୍ତ ଯୋଗ ମନୋଯୋଗ, ଅନ୍ତଃ ଯୁକ୍ତ ଗତ ଅନ୍ତର୍ଗତ, ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି, ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି। ପୁନଃ ଏଠାରେ ବିସର୍ଗ ଆଉ ଏଠାରେ ଉକ୍ତି ମିଶିକି ପୁନରୁକ୍ତି ହେଉଛି। ନିହି ଯୁକ୍ତ ଜନ ନିର୍ଜନ, ମୁହୁ ଯୁକ୍ତ ମୁହୁ ମୁହୁର୍ମୁହୁ, ନିହି ଯୁକ୍ତ ରସ ନିରସ, ଧନୁଃ ଯୁକ୍ତ ରାଶି ଧନୁରାଶି, ଜ୍ୟୋତିଃ ଯୁକ୍ତ ରାଶି ଜ୍ୟୋତିରାଶି, ଅତଃ ଯୁକ୍ତ ଏବ ଅତଏବ। ଏହିସବୁ ବିସର୍ଗ ସନ୍ଧି ସୃଷ୍ଟି କରିଥାଏ, ଏମିତି ହୋଇଥାଏ।